ତୁଇ ମୋ ପୁଅ କାନରେ ଭରିଛୁ ଏତିକି କଥା, ବୁଝିଲୁ? ଏ ମଲା, ମୁଁ ଏମିତି କଣଟା ଖରାପ କହିଦେଲି? ହେ, କଣଟା ଖରାପ କହିଦେଲି? ତ ବାଗିନା ଯେତେବେଳେ ତୋ ଗାଲକୁ ଖୁନ୍ଦି ପକଉଥିଲା, ଯେତେବେଳେ ତୋ ତଣ୍ଟିଟାକୁ ଚିପିକି 10 ହାତ ଟେକି ପକଉଥିଲା, ତା ବେଉ ବେଉ କହିକି କେମିତି ଡାକି ପକଉଥିଲୁ ବା ମତେ। ଆଉ ଏଇନା ତୋର ଆଉ ଗୋଟେ ବାହାଘର କରେଇଦେବି କହିଦେଲି ବୋଲିକା ମୁଁ ଏମିତି ଖରାପ ହେଇଗଲି? ଆରେ ହେ, ଇଏ ବୁଢୀର ପ୍ରବଳ ଦୋଷରେ। ତା ବୋହୁ ଥାଉ ଥାଉ ବୁଢୀ କହୁଛି ଆଉ ଗୋଟେ ବାହାଘର କରେଇଦେବ ତା ପୁଅର। ପୁଣି ତା ନାତି ଟୋକାକୁ ଏମିତି କହି କହିକି ଶିଖେଇକି ପଠେଇଛି ଯେ ତା ନାତି ଟୋକା ପୁରା ବ୍ରହ୍ମାଣ୍ଡ ଗାଁଟା ଯାକ ବୁଲିକି ଯାଇକି ସମସ୍ତଙ୍କୁ ନିମତା କରିକି ଯାଇଛି, କହିଲା ମୋ ବାପାର ବାହାଘର, ଆସିବ ଭୋଜି ଖାଇବାକୁ। ଏ ପୋଡା ମୁଆ ଟୋକାକୁ କହିଦେଇଥିଲି ବୁଲିଆ ତା ବୋପାର ଆଉ ଗୋଟେ ବାହାଘର କରେଇଦେବି ବୁଲିଆ, ଇଏ ଦି ପାଦ ମୋଠୁ ଆଗୁଆ ବାହାରିଗଲା, ଯାଇକି ଗାଁଟା ଯାକକୁ ନିମତା କରିକି ପଳେଇ ଯାଇଛି। ଟୋକା କଣ ପୋଡା ମୁଆ, ତୋତେ ଦଉଛି, ରହିଥା। ହେ, ତମମାନେ ଠିଆ ହେଇକି କାହିଁ ରହିଲ? ହେ, ଯାଅ, ଭୋଜି ଭୋଜି କିଛି ନାହିଁ, ଯାଅ ଯେ ଯା ଘରକୁ, ଯେ ଯା ଯାଅ। ମୋ ମାଇକିନା କ'ଣ ରାଗିକି ପଳେଇଲା ବୋଲି ମୁଁ ଆଉ ଗୋଟେ ବାଇଯିବି? ହେ, ଆଉ ମୁଁ ଏଇନା ଯିବି, ମୋ ମାଇକିନାକୁ ନେଇକି ଆସିବି ତା ବୋପା ଘରୁ, ଦେଖିବି କିଏ ଅଟକେଇବ।